ହଁ ଓଡ଼ିଆ ପଢ଼ିବା ଦ୍ୱାରା ଗୋଟେ ବଡ଼ ଅସୁବିଧା ହେବ ତାଙ୍କର ବିଶେଷଜ୍ଞମାନେ ତାଙ୍କୁ ଯେଉଁ ତାଙ୍କର ଶିକ୍ଷକମାନେ ସେମାନେ କେତେ ଅଭ୍ୟସ୍ତ ହେବେ ସେମାନେ କେତେ ସରଳ ଭାବରେ ଏହାକୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରିବେ କାରଣ ଏଇଟା ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟକ୍ଷର କଥା ନା ତାକୁ ଏତେ ସହଜ କଥା ନୁହେଁ ତାଙ୍କ ଉଦ୍ଦେଶ୍ୟ ମହତ୍ଵ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁ ଆଗ୍ରହ ଏଥିପାଇଁ মই কৃতজ্ঞ কিন্তু কথা হ'ল আমি যোন ভেষজ বিজ্ঞানী মানে সি প্ৰায়ত যোন টৰ্ম চব আমাৰ মেডিকা টৰ্ম সেই বিষয়ে গোটেই তনখী বিশেষজ্ঞ কমিটি আগে পৰীক্ষা নিৰীক্ষা কৰো সেই তাৰ মতমত দৌ এম গুড়া ଯଦି ଆମ ଇଂରାଜୀ ଭାଷାରେ ତାକୁ ଓଡ଼ିଆ ଲିପିରେ ଲେଖା ହେବ ତାହା କେତେ ଦୂର ଫଳପ୍ରଦ ହେବ ତାହା ଡାକ୍ତରୀ ପିଲା ହିଁ ବେଶୀ କହିପାରିବେ ଯେଉଁମାନେ ସେ ବିଷୟରେ ପଢ଼ାପଢ଼ି କରୁଛନ୍ତି ବିଶେଷ କରି ଅସୁବିଧାଟି ଗୋଟିଏ ହେବ ଯେ ଓଡ଼ିଶା ପ୍ରଦେଶରେ ସିନା ସେମାନେ ପାଠ ପଢ଼ୁଛନ୍ତି ଓଡ଼ିଆରେ ଡାକ୍ତରୀ ବିଦ୍ୟା ପଢ଼ିବେ ଯେତେବେଳେ ସେମାନେ ପିଜି କରିବାକୁ ଯିବେ ସ୍ପେଶାଲାଇଜେସନ୍ ସବଜେକ୍ଟରେ ଯେତେବେଳେ ସେମାନେ ବିଶେଷଜ୍ଞ ହେବେ ପ୍ରତ୍ୟେକ ବିଷୟରେ ସେମାନଙ୍କୁ ବହୁ ଅସୁବିଧା ଭୋଗ କରିବାକୁ ପଡ଼ିବ ବିଭିନ୍ନ ରାଜ୍ୟରେ ହଁ ଓଡ଼ିଆ ପଢ଼ିବା ଦ୍ୱାରା ଗୋଟେ ବଡ଼ ଅସୁବିଧା ହେବ ତାଙ୍କର ବିଶେଷଜ୍ଞମାନେ ତାଙ୍କୁ ଯେଉଁ ତାଙ୍କର ଶିକ୍ଷକମାନେ ସେମାନେ କେତେ ଅଭ୍ୟସ୍ତ ହେବେ ସେମାନେ କେତେ ସରଳ ଭାବରେ ଏହାକୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରିବେ କାରଣ ଏଇଟା ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଜର କଥା ନା ତାକୁ ଏତେ ସହଜ କଥା ନୁହେଁ ସେଥିପାଇଁ ସମୟ ସାପେକ୍ଷ তেতিপাই ধৈৰ্যৰ আৱশ্যকতা অঁ তাৰপৰাই গোটেই পৰীক্ষা নিৰীক্ষা হও চাৰি পাঁচ বৰ্ষ অপেক্ষা কৰা যাওঁ তাহ পিলা মতামত নি পিলা মতমত নি যাওঁ শিক্ষক মানৰ মতমত নিা যাওঁ সেই বিশেষজ্ঞ কমিটি মানে মতমত দিয়ন্তু গোটেই বহি প্ৰস্তুত সব হ' ত ফলপ্ৰদ কেতি দূৰ হ'ব তা ডাক্তৰী বিদ্যা আমুতো কথাটো ভাল লাগু ଡାକ୍ତରୀ ଛାତ୍ରଛାତ୍ରୀମାନେ ସେ ବିଷୟରେ ବେଶୀ ଆମଠାରୁ କହିପାରିବେ ସେଟା ଆମର ସେମାନେ ଆମ ଶରୀରକୁ ପରୀକ୍ଷା ନିରୀକ୍ଷା କରିବେ କିନ୍ତୁ ସେ ତାହା ଦ୍ଵାରା ଆମେ ତାଙ୍କୁ ଯେତେବେଳେ ଗୋଟେ ଡାକ୍ତର ପାଖକୁ ଆମେ ଯାଉଛେ ଆମେ ତାଙ୍କୁ କ'ଣ କହୁଛେ ଆମ ରୋଗ ବିଷୟରେ ଓଡ଼ିଆରେ କଥାବାର୍ତ୍ତା କରୁଛେ ସେମାନେ ମଧ୍ୟ ବୁଝୁଛନ୍ତି ଓଡ଼ିଆରେ କିନ୍ତୁ ସେତେବେଳେ ପ୍ରେସ୍କ୍ରିପସନ୍ ଲେଖିବେ ଆମ ପାଇଁ ଯେଉଁ ଇଏ ନିଦାନ ଲେଖିବେ ତାହା ପା ତାହା ତ ଇଂରାଜୀରେ ଲେଖା ହେବ ନା সাহিত্যৰ অভিবৃদ্ধি বিভিন্ন দিগৰে হ'ব ই স্বাগত যোগ্য প্ৰস্তাৱ এতিপে সময় সাপেক্ষ আপোনালোকে এতিয়া তৰবৰিয়া কোনো কাৰ্য হৈ পাৰিব কাৰণ মোৰ জানে ভাষা সাহিত্যৰ ছাত্ৰ ভাৱে মই কওঁ যে ধনিয়া যে ন্যায়ালয়ৰে কাৰ্য চলিব ওড়ীয়া মাধ্যমৰে তাহ বহুত ফলপ্ৰদ হ'ব গৰীব লোকটি ন্যায় পাইবাৰে সহজ হ'ব এখন কোনো চৰকাৰী দপ্তৰ হলে তাহজ হ'ব ଏବଂ ସ୍କୁଲ ମାନଙ୍କରେ ଯେଉଁ ପ୍ରସ୍ତାବ ରହିଛି ସରକାରଙ୍କର ଯେ ଓଡ଼ିଆ ଅନର୍ସ ପିଲା ଓଡ଼ିଆ ପାଠ ପଢ଼େଇବେ ବା ହାଇସ୍କୁଲ ସ୍ତରରେ ସେଇଟା ବହୁତ ସ୍ୱାଗତଯୋଗ୍ୟ ପ୍ରସ୍ତାବ କିନ୍ତୁ ଡାକ୍ତରୀ ବିଦ୍ୟା ବିଷୟରେ ଏହାକୁ ଗୋଟିଏ ସମ ପାଇଁ ଗୋଟେ ଧୈର୍ଯ୍ୟର ଆବଶ୍ୟକତା ଅଛି ଏବଂ ବିଶେଷଜ୍ଞ କମିଟି ସେ ବାବଦରେ କ'ଣ କହୁଛି ଆଗେ ଦେଖାଯାଉ সে কি মতামত দে তা পিলাঙ্ক শিক্ষাদান দান সম্পর্কের কমতি সহজ সরল হয়ে পাব গোটে মেধাবী সে মেধা ছাত্র না সে তো এমতি গোটে যাইতাই পিলা নুহ ডাক্তারি বিদ্যা পাঠ পড়ুচ্ছেন সে মধ্যে সি বিএসই কোর্স রু আইসিএস কোর্স রু ইংলিশ মিডিয় স্কুল আসছেন সেমান চিন্তাধারা সে নিজে এ বিষয়ে কচিত তাহলে হব